ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପିଲାମାନେ। ଆମେ ସଂଘୀୟ ବ୍ୟବସ୍ଥା, ଭାରତର ସଂଘୀୟ ବ୍ୟବସ୍ଥା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥିଲେ। ଆଜି ଆଲୋଚନା କରିବା ସମ୍ବିଧାନର ଐକିକ ଓ ଅର୍ଦ୍ଧସଂଘୀୟ ଉପାଦାନ। ପିଲାମାନେ ଦେଖ, ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଐକିକ ସମ୍ବିଧାନର କେମିତି ଆମେ ସଂଘୀୟ କହୁଛେ। ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ଭାରତବର୍ଷ ଗୋଟିଏ ସଂଘୀୟ ବ୍ୟବସ୍ଥା ଅଛି ବୋଲି କହୁଛେ, କିନ୍ତୁ ଇଏ ସମ୍ବିଧାନର ଐକିକ ବ୍ୟବସ୍ଥା ବା ଐକିକ ଉପାଦାନ ଗୁଡ଼ିକ ଆମେ ଆଲୋଚନା କରିବା। ତ ଭାରତୀୟ ସମ୍ବିଧାନରେ ଶକ୍ତିଶାଳୀ ଐକିକ ଉପାଦାନ ସହ ରାଷ୍ଟ୍ରସଂଘୀୟ ବ୍ୟବସ୍ଥା ରହିଛି। ତ ରାଷ୍ଟ୍ରୀୟ ସଂଘୀୟ ବ୍ୟବସ୍ଥା ଯଦିଓ ଅଛି, ତ ରାଷ୍ଟ୍ର ହେଉଛି ଐକିକ, ରାଷ୍ଟ୍ରୀୟ ଐକିକ ଧାରାରେ ଅଛି। ତେଣୁ କେପି ମୁଖାର୍ଜୀଙ୍କ ପରି ଗବେଷକ ମତ ପ୍ରକାଶ କରିଛନ୍ତି ଯେ ଭାରତ ଆଦୌ ଏକ ରାଷ୍ଟ୍ରସଂଘ ନୁହେଁ। ଦେଖ, କେପି ମୁଖାର୍ଜୀ କିଏ କହିଛନ୍ତି, ଏଇଟା MCQ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କେପି ମୁଖାର୍ଜୀ କହୁଛନ୍ତି ଯେ ଭାରତ ଆଦୌ ଏକ ରାଷ୍ଟ୍ରସଂଘ ନୁହେଁ। ଆଉ ଏପରିକି କେସି ହେୱାର ମଧ୍ୟ କହିଛନ୍ତି ଯେ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଭାବେ ବର୍ଣ୍ଣନା କରିଛନ୍ତି। ତ କାହିଁକି ବର୍ଣ୍ଣନା କରୁଛନ୍ତି ଏହି ଦ୍ୱିତୀୟ ଶ୍ରେଣୀର ଐକିକ ଉପାଦାନ ସହ ଏକ ରାଷ୍ଟ୍ରସଂଘ ନୁହେଁ, ବରଂ ଦ୍ୱିତୀୟ ଶ୍ରେଣୀର ରାଷ୍ଟ୍ରସଂଘ ଉପାଦାନ ସହ ଏକ ଐକିକ ରାଷ୍ଟ୍ର। ତେଣୁ ଏଇଟା ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର, ମନରେ ପ୍ରଶ୍ନ ଉଠେ। ଐକିକ ରାଷ୍ଟ୍ର ଭାରତ ଗୋଟିଏ ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର, କିଏ କହୁଛନ୍ତି ଅର୍ଦ୍ଧସଂଘୀୟ ରାଷ୍ଟ୍ର, କିଏ କହୁଛନ୍ତି ସଂଘୀୟ ରାଷ୍ଟ୍ର ନୁହେଁ। ତାହେଲେ ଐକିକ ଉପାଦାନ ଗୁଡ଼ିକୁ, ମାନେ ଐକିକ ଉପାଦାନ ଗୁଡ଼ିକୁ ଯଦି ଆମେ ବଖାଣି ଦେବା, ମାନେ କେନ୍ଦ୍ର କେତେ ଶକ୍ତିଶାଳୀ, କେନ୍ଦ୍ର ରାଜ୍ୟଠାରୁ କେତେ ଶକ୍ତିଶାଳୀ ତାହାକୁ କହନ୍ତି ଐକିକ। ମାନେ କେନ୍ଦ୍ର ଯଦି ଅଧିକ ଶକ୍ତିଶାଳୀ ତାହେଲେ ଐକିକ ରାଷ୍ଟ୍ର। ଦେଖିବା କେନ୍ଦ୍ର କେମିତି କେମିତି ଶକ୍ତିଶାଳୀ ରାଜ୍ୟଠାରୁ, ଦେଖିବା ଏଇଠି ଐକିକ ଉପାଦାନ ଗୁଡ଼ିକ ଦେଖିବା। ପ୍ରଥମ କଥା ହେଉଛି ଏକ କେନ୍ଦ୍ର, ଏକ ଶକ୍ତିଶାଳୀ କେନ୍ଦ୍ର ସରକାର। ଏଇଠି ଭାରତବର୍ଷରେ ଦେଖାଯାଏ କ'ଣ, ଗୋଟେ କେନ୍ଦ୍ର ସରକାର, ଶକ୍ତିଶାଳୀ କେନ୍ଦ୍ର ସରକାର, ଯେଉଁଠିକି ଯେମିତିକି କେନ୍ଦ୍ର ତାଲିକାରେ 100 ବିଷୟ ନାଇଁକି, ରାଜ୍ୟ ତାଲିକାରେ ଯେତେବେଳେ 61 ବିଷୟ ଥାଏ, କେନ୍ଦ୍ର ତାଲିକାରେ 100 ବିଷୟ, ଅଧିକ ବିଷୟ ଅଛି, ତେଣୁ ଅଧିକ ଶକ୍ତିଶାଳୀ। ଦେଖ, ପ୍ରତିରକ୍ଷା ବିଭାଗ, ସାମରିକ ବାହିନୀ, ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ରେଳ, ଡାକ, ତାର ଆମଦାନୀ ରପ୍ତାନୀ, ଯୋଗାଯୋଗ, ନୈ ବାଣିଜ୍ୟ, ଆନ୍ତର୍ଜାତିକ ବାଣିଜ୍ୟ, ବିମାନ ଚଳାଚଳ, ଆୟକର, ବୃହତ ଶିଳ୍ପ, ସବୁଗୁଡ଼ିକ କ'ଣ ନା ଏଇ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ। ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସବୁ ଏଇ ଯେଉଁ ଜିନିଷଗୁଡ଼ିକ ସବୁ ଏହି ତାଲିକାରେ ଅନ୍ତର୍ଭୁକ୍ତ ନାଇଁକି। ତେଣୁ ଯୁଗ୍ମ ତାଲିକାଭୁକ୍ତ ଯେଉଁ 52 ବିଷୟ ରହିଛି ଯୁଗ୍ମ ତାଲିକାରେ, ତେଣୁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରନ୍ତି। ସେ ଯେଉଁ 52 ବିଷୟ ଅଛି ସେଥିରେ ମଧ୍ୟ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ସୃଷ୍ଟି ହୁଏ ତାହେଲେ କେନ୍ଦ୍ର ଆଇନ ପ୍ରଭାବ ବିସ୍ତାର କରିଥାଏ। ଏଇଟା ସଫା ସଫା ସମ୍ବିଧାନରେ ଲେଖା ହେଇଛି। ତେଣୁ ଏଇଟା ବି ଗୋଟିଏ ଜିନିଷ ଯେ କେନ୍ଦ୍ର ପାୱାରଫୁଲ, କେନ୍ଦ୍ର କାହାଠାରୁ, ରାଜ୍ୟର ଶକ୍ତିଶାଳୀ। ଭାରତ ସମ୍ବିଧାନର 2248 ଅନୁସାରେ, 248 ଧାରା ଅନୁସାରେ ଅବଶିଷ୍ଟ କ୍ଷମତା, ମାନେ କେନ୍ଦ୍ର ରାଜ୍ୟ ଯୁଗ୍ମ କ୍ଷମତାକୁ ଛାଡ଼ିଦେଲେ ଅବଶିଷ୍ଟ ନୂଆ ନୂଆ କ୍ଷମତା ସବୁ, ଯେମିତି କମ୍ପ୍ୟୁଟର ସଫ୍ଟୱେୟାର କ୍ଷମତା, ଏସବୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରାଯାଇଛି। ଠିକ୍ ଅଛି, ତାହେଲେ କେନ୍ଦ୍ର ସରକାର ପାୱାରଫୁଲ ନା ନାହିଁ, କେନ୍ଦ୍ର ସରକାର ବହୁତ ଶକ୍ତିଶାଳୀ ନା ନାହିଁ, ତେଣୁ ନାମକୁ ମାତ୍ର ସଂଘୀୟ ରାଷ୍ଟ୍ର ନା ନାହିଁ। ତେଣୁ ଦ୍ୱିତୀୟ ପଏଣ୍ଟଟା ଦେଖିବା, ରାଜ୍ୟ ପୁନର୍ଗଠନ, ରାଜ୍ୟ ସୀମା ନିର୍ଦ୍ଧାରଣ କ୍ଷମତା ସେଇଟା କାହାର ଅଛି, କେନ୍ଦ୍ରର ଅଛି। ତେଣୁ ରାଜ୍ୟର କୌଣସି ସୀମା ନିର୍ଦ୍ଧାରଣ କରିପାରିବ। ତେଣୁ ଧାରା 3 କ'ଣ ଲେଖାହେଇଛି ନା କେନ୍ଦ୍ର ସରକାରଙ୍କୁ ଏହି କ୍ଷମତା ପ୍ରଦାନ କରାଯାଇଛି। ଧାରା 3 ଏଇଟା MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ। ତେଣୁ ରାଜ୍ୟ ପୁନର୍ଗଠନ, ରାଜ୍ୟ ସୀମା ନିର୍ଦ୍ଧାରଣ କେଉଁ ଧାରାରେ ଅଛି, ତେଣୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ନାଇଁକି। 1956 ମସିହାରେ କ'ଣ ହେଲା ନା ସଂସଦ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ରାଜ୍ୟମାନଙ୍କର ସୀମା ପରିବର୍ତ୍ତନ କରିଥିଲା ନାଇଁକି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆସାମ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ଥିଲା ନାଇଁକି, ଏଇ 2 ଥିଲା। ତା ପରିବର୍ତ୍ତେ କ'ଣ କରାଗଲା ନା ଆସାମ, ମେଘାଳୟ, ନାଗାଲାଣ୍ଡ, ଆଉ ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ଆଜି 7 ନୂତନ ପ୍ରଦେଶ ହେଲା ଦେଖିପାରୁଛ। ତ ଗୋଆ ବର୍ତ୍ତମାନ ଗୋଟେ ନୂଆ ପ୍ରଦେଶ ନାଇଁକି, ଏହି ନିୟମ ଅନୁସାରେ ଯେଉଁ ଧାରା 3 ରାଜ୍ୟ ପୁନର୍ଗଠନ, ରାଜ୍ୟ ସୀମା ନିର୍ଦ୍ଧାରଣ କ୍ଷମତା, ଏଠି ରାଜ୍ୟ କିଛି କରିପାରିବନି ନାଇଁକି, କେନ୍ଦ୍ର ଯାହା କରିବ। ତେଣୁ ପଞ୍ଜାବ ଓ କେନ୍ଦ୍ରଶାସିତ ହିମାଚଳ ପ୍ରଦେଶକୁ ନେଇ ବର୍ତ୍ତମାନ 3 ରାଜ୍ୟ ସୃଷ୍ଟି ହୋଇଛି, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାନା।
ଚଣ୍ଡିଗଡ଼ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରହିଗଲା ନାଇଁ କି। ତେଣୁ ଉତ୍ତରପ୍ରଦେଶ ବିହାର ମଧ୍ୟପ୍ରଦେଶ ସୀମା ପରିବର୍ତ୍ତନ କରି ନୂତନ ଭାବରେ ଉତ୍ତରାଞ୍ଚଳ ଗଢ଼ାଗଲା, ଝାଡ଼ଖଣ୍ଡ ଛତିଶଗଡ଼ ସୃଷ୍ଟି କରାଗଲା, ଆଉ ଏବେ ଏବେ କ'ଣ ନା ଆନ୍ଧ୍ରପ୍ରଦେଶରୁ ଭାଗ କରି ତେଲେଙ୍ଗାନା ରାଜ୍ୟ ସୃଷ୍ଟି କରାଗଲା। ତେଣୁ ଏଇଥିରେ କ'ଣ ନା କେନ୍ଦ୍ରର କ୍ଷମତା ବଳବତ୍ତର ରୁହେ। ତିନି ନମ୍ବର, ରାଜ୍ୟ ତାଲିକାଭୁକ୍ତ ଯେଉଁ 61ଟି ବିଷୟ ଅଛି ସେଥିରେ ରାଜ୍ୟମାନଙ୍କୁ ମଧ୍ୟ କଟକଣା ରହିଛି। ତ ଭାବିବନି ଯେ ରାଜ୍ୟ ତାଲିକାରେ 61 ବିଷୟଟା ଅଛି କୌଣସି କଟକଣା ନାହିଁ କେନ୍ଦ୍ରର, ନା। ତେଣୁ କ'ଣ ହୁଏ ନା ଯେତେ ବି ଚିଠା ରାଜ୍ୟମାନେ ବିଧାନସଭାରେ ଗୃହୀତ ହୁଏ, ରାଜ୍ୟ ବିଧାନସଭାରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ସଂରକ୍ଷିତ କରିପାରିବେ। ତ ସ୍ୱୀକୃତି ପାଇଁ ରାଷ୍ଟ୍ରପତିଙ୍କ ସ୍ୱୀକୃତି, ଦୁଇ ବା ତତୋଧିକ ରାଜ୍ୟ ବିଧାନସଭାର ଅନୁରୋଧ କ୍ରମେ କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ସେହି ବିଷୟରେ ଆଇନ ପ୍ରଣୟନ କରିଥାନ୍ତି। ଆଉ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକରେ ଆଇନ ପ୍ରଣୟନ କରିଥାନ୍ତି। 249 ଅନୁଯାୟୀ ଧାରା 249 ଅନୁଯାୟୀ ରାଜ୍ୟସଭା ଯଦି 2/3 ସଦସ୍ୟଙ୍କ ସମର୍ଥନ କ୍ରମେ କୁହାଗଲା ଯେ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରକୁ ଆଇନ ପ୍ରଣୟନ କରିବାକୁ ଅନୁରୋଧ କରିବ, ତାହେଲେ କେନ୍ଦ୍ର ମଧ୍ୟ ସେ ରାଜ୍ୟ ତାଲିକାରେ ଆଇନ ପ୍ରଣୟନ କରିବ। ଧାରା 253 ଅନୁଯାୟୀ ଆନ୍ତର୍ଜାତିକ ଚୁକ୍ତି ରାଜିନାମାରେ କେନ୍ଦ୍ର ହିଁ ହସ୍ତକ୍ଷେପ କରିବ, କେନ୍ଦ୍ର ହିଁ କ୍ଷମତା ସଂସଦର ଅଛି, ସଂସଦର ହିଁ କ୍ଷମତା ଅଛି। ତାପରେ ଦେଖିବା 4 ନମ୍ବର, ଜରୁରୀକାଳୀନ ପରିସ୍ଥିତି। ଜରୁରୀକାଳୀନ ପରିସ୍ଥିତିରେ ତ ହାଲାତ ଖରାପ, ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟର କୌଣସି କ୍ଷମତା ରହେ ନାହିଁ। ଦେଖ, ପ୍ରଥମ ହେଉଛି 352, ଯେଉଁଟାକି କୁହନ୍ତି କ'ଣ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏଥିରେ ବାହ୍ୟ ଶତ୍ରୁ ଆକ୍ରମଣ କିମ୍ବା ଯୁଦ୍ଧ ହେଉ କିମ୍ବା ସଶସ୍ତ୍ର ବିଦ୍ରୋହ ହେଉ, ସେଇଥିରେ କ'ଣ ହୁଏ, ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ, ଆଉ କ୍ଷମତା ରାଷ୍ଟ୍ରପତିଙ୍କଠାରେ ନ୍ୟସ୍ତ ରହେ। ତେଣୁ ଏହି ସମୟରେ କ'ଣ ହୁଏ, ରାଷ୍ଟ୍ର ପୁରା କେନ୍ଦ୍ର ସରକାର ଗୋଟେ ଐକିକ ରାଷ୍ଟ୍ର ସ୍ୱରୂପ ହୋଇଯାଏ, ତେଣୁ ରାଜ୍ୟର କୌଣସି ଶକ୍ତି ରହେ ନାହିଁ। ତ ଏହି ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହୁଅନ୍ତି। 356 ଧାରା ଅନୁଯାୟୀ ଯେଉଁ ରାଷ୍ଟ୍ରପତି ଶାସନ ହୁଏ ରାଜ୍ୟପାଳ ରାଜ୍ୟଗୁଡ଼ିକରେ, କ'ଣ ଯଦି ରାଜ୍ୟପାଳ ଯଦି ରାଜ୍ୟର ରାଜ୍ୟପାଳ ସୂଚନା ଦିଅନ୍ତି ଯେ ରାଜ୍ୟରେ ସମ୍ବିଧାନ ସଙ୍କଟପୂର୍ଣ୍ଣ ଅଛି ଆଉ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଦରକାର, ତ ରାଜ୍ୟରେ କ'ଣ ରାଷ୍ଟ୍ରପତି ଶାସନ ଘୋଷଣା ହୁଏ। ତେଣୁ ଏହି ସମୟରେ ମଧ୍ୟ କିଛି କରିପାରନ୍ତି ନାହିଁ, କେବଳ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ ଶାସନ କାର୍ଯ୍ୟ ତୁଲାନ୍ତି ରାଜ୍ୟର। 360 ଦର ଅନୁସାରେ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁଟାକି ସେଥିରେ କ'ଣ ହୁଏ ନା ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି, ଆଉ ଏହି ସମୟରେ ମଧ୍ୟ ରାଜ୍ୟମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଅନ୍ତି ରାଜ୍ୟମାନେ ମାନିବାକୁ ବାଧ୍ୟ। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ରାଜ୍ୟମାନଙ୍କର କୌଣସି ପାୱାର ନାହିଁ। ତେଣୁ ପଞ୍ଚମରେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ, ତେଣୁ ରାଜ୍ୟ ଭିତରେ ନଦୀ ଜଳ ବଣ୍ଟନ ବିବାଦ 262 ଧାରା ଅନୁଯାୟୀ କେନ୍ଦ୍ରର ସଂସଦ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ ସମାଧାନ କ୍ଷେତ୍ରରେ କ୍ଷମତା ପାଇଛି। ତେଣୁ ରାଜ୍ୟର ମାନେ କେତେ ପାୱାରଫୁଲ ଦେଖ କେନ୍ଦ୍ର। ତାପରେ ଦେଖ ଏକକ ସମ୍ବିଧାନ, ଆମର ସମ୍ବିଧାନ ଗୋଟିଏ, ତେଣୁ ଏକକ ସମ୍ବିଧାନ, ତେଣୁ ରାଜ୍ୟମାନଙ୍କର ଯେଉଁ ସମ୍ବିଧାନ କେନ୍ଦ୍ରର ସେହି ସମ୍ବିଧାନ, ସମସ୍ତେ ଗୋଟିଏ ସମ୍ବିଧାନକୁ ବାଧ୍ୟ ହୁଅନ୍ତି, ଯଦିଓ ଜାମ୍ମୁ କାଶ୍ମୀର ଅଲଗା ସମ୍ବିଧାନ ଅଛି ଏବେ ବି ପରିବର୍ତ୍ତନ ହୋଇଗଲାଣି। ତେଣୁ ଏକକ ନାଗରିକତା, ନେକ୍ସଟ ଏକକ ନାଗରିକତା, ତେଣୁ ଏକକ ନାଗରିକତା, ଆମର ରାଜ୍ୟର ନାଗରିକତା ନାହିଁ, ଗୋଟିଏ ନାଗରିକତା, ଆମେ ହେଉଛୁ ଇଣ୍ଡିଆନ ଭାରତୀୟ। ତେଣୁ ଏକାଭୂତ ନ୍ୟାୟ ବ୍ୟବସ୍ଥା, ଗୋଟିଏ ପ୍ରକାରର ନ୍ୟାୟ ବ୍ୟବସ୍ଥା ଅଛି ଯେଉଁଟାକି ଉଚ୍ଚତମ ନ୍ୟାୟାଳୟ, ତା'ପରେ ମଧ୍ୟମ ସ୍ତରରେ ଉଚ୍ଚ ନ୍ୟାୟାଳୟ, ତା'ପରେ ନିମ୍ନ ସ୍ତରରେ ଡିଷ୍ଟ୍ରିକ୍ଟ କୋର୍ଟ ବା ଜିଲ୍ଲା ରାଜ୍ୟ ମାନେ କୋର୍ଟ ଗୁଡ଼ିକ ଅଛି, ବିଚାର ବ୍ୟବସ୍ଥା ଅଛି। ତେଣୁ ଏଇ ଗୋଟିଏ ଏକାଭୂତ ନ୍ୟାୟ ବ୍ୟବସ୍ଥା ଅଛି ନାଇଁକି। ତା'ପରେ ସାଧାରଣ ନିର୍ବାଚନ ଆୟୋଗ, ସାଧାରଣ ନିର୍ବାଚନ ଆୟୋଗ ଯେଉଁଟାକି କେନ୍ଦ୍ର ଦ୍ୱାରା ସାଧାରଣ ନିର୍ବାଚନ ଆୟୋଗ ନିଯୁକ୍ତି ପାଆନ୍ତି, ସେ କ'ଣ କରନ୍ତି, ଯେଉଁଠି ରାଜ୍ୟରେ ମଧ୍ୟ ଯେଉଁଠି ବି ନିର୍ବାଚନ ହୁଏ ତାକୁ ପରିଚାଳନା କରନ୍ତି ନାଇଁ କି। ତେଣୁ ରାଜ୍ୟର କୌଣସି ଦାୟିତ୍ୱ ନାହିଁ, କେନ୍ଦ୍ର ଯାହା କହିବ ନିର୍ବାଚନ ସମୟରେ ତେଣୁ ରାଜ୍ୟ ମାନିବାକୁ ବାଧ୍ୟ। ତା'ପରେ ସର୍ବଭାରତୀୟ ସେବା, ସର୍ବଭାରତୀୟ ସେବା ଯେଉଁଟାକି ପ୍ରଶାସନିକ ସେବା, ଯେଉଁଟା IAS ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କହନ୍ତି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଭାରତୀୟ ପ୍ରଶାସନିକ ସେବା କିମ୍ବା ପୋଲିସ ସେବା, ଭାରତୀୟ
ପୋଲିସ ସେବା ସବୁଗୁଡ଼ିକ କେନ୍ଦ୍ର ପାଖରେ ଅଛି। ତେଣୁ କେନ୍ଦ୍ରୀୟ ଜନସେବା ଆୟୋଗ ଦ୍ୱାରା ନିଯୁକ୍ତି ପାଇ କେନ୍ଦ୍ର ଘରୋଇ ମନ୍ତ୍ରଣାଳୟ ଦ୍ୱାରା ପ୍ରଶିକ୍ଷଣ ପାଆନ୍ତି, ରାଜ୍ୟ କେନ୍ଦ୍ରାଞ୍ଚଳରେ ପ୍ରଶାସନିକ କାର୍ଯ୍ୟ ତୁଲାଇଥାନ୍ତି କେବଳ। ତେଣୁ ମହା ହିସାବ ନିୟନ୍ତ୍ରକ ସମୀକ୍ଷକ ଇଏ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ତ ସେମାନେ କ'ଣ କରନ୍ତି ନା କେନ୍ଦ୍ର ରାଜ୍ୟ ସରକାରଙ୍କ ହିସାବ ତଦାରଖ କରିବା ସହ ଆବଶ୍ୟକ ସ୍ଥଳେ ତଜନିତ ନିୟମ ପ୍ରସ୍ତୁତ କରି ହିସାବରେ ସଠିକ ରକ୍ଷଣାବେକ୍ଷଣ କରିଥାନ୍ତି। ରାଜ୍ୟପାଳଙ୍କ ନିଯୁକ୍ତି କିଏ ଦିଏ ସେହି କେନ୍ଦ୍ର? ରାଜ୍ୟପାଳ ହେଉଛନ୍ତି ରାଜ୍ୟର କାର୍ଯ୍ୟପାଳିକା ମୁଖ୍ୟ, ଯିଏକି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ତ ରାଷ୍ଟ୍ରପତିଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ ତୁଲାଇଥାନ୍ତି କିଏ? ରାଜ୍ୟପାଳ। ରାଜ୍ୟଙ୍କ ତାପରେ ଦେଖିବା 13 ନମ୍ବର, ରାଜ୍ୟମାନଙ୍କ ଉପରେ ଆର୍ଥିକ ନିୟନ୍ତ୍ରଣ। ତ ରାଜ୍ୟମାନଙ୍କ ଉପରେ ଆର୍ଥିକ ନିୟନ୍ତ୍ରଣ କିଏ କରେ ନା କେନ୍ଦ୍ର କରେ। ତ କେନ୍ଦ୍ର ସର୍ବଦା ରାଜସ୍ୱର ସର୍ବାଧିକ ଭାଗ ଉପଭୋଗ କରିଥାଏ, ନାଇଁ କି? ତେଣୁ ରାଜ୍ୟମାନେ ସବୁବେଳେ କେନ୍ଦ୍ରର ଆର୍ଥିକ ଅନୁଦାନକୁ ନିର୍ଭର କରିଥାନ୍ତି। ପ୍ରତି ପାଞ୍ଚ ବର୍ଷରେ ଥରେ ରାଷ୍ଟ୍ରପତି ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ଏହି ଏହାର ସୁପାରିଶ କ୍ରମେ କେନ୍ଦ୍ର ରାଜ୍ୟ ମଧ୍ୟରେ କର ରାଜସ୍ୱ ବଣ୍ଟନ ହୋଇଥାଏ, ଠିକ୍ ଅଛି। ଦେଖିବା ନେକ୍ସଟ ହେଉଛି କ'ଣ ନା 14 ନମ୍ବରରେ, ରାଜ୍ୟମାନଙ୍କ ଉପରେ କେନ୍ଦ୍ରର ନିୟନ୍ତ୍ରଣ। ଏଇଟା ଲାଷ୍ଟ ପଏଣ୍ଟ ପିଲାମାନେ, ରାଜ୍ୟମାନଙ୍କ ଉପରେ କେନ୍ଦ୍ରର ନିୟନ୍ତ୍ରଣ। ତେଣୁ 256 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ କେନ୍ଦ୍ର ଆଇନ ସହାୟତାରେ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିବେ। 257 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକ କ୍ଷମତା କେନ୍ଦ୍ର କାର୍ଯ୍ୟପାଳିକ କ୍ଷମତାକୁ ଅବମାନନା କରିପାରିବ ନାହିଁ। ତେଣୁ ଏଇ 14ଟି ପଏଣ୍ଟରେ ଆମେ ଦେଖିଲେ ରାଷ୍ଟ୍ରରେ, ଆମ ଭାରତରେ କେମିତି ଐକ୍ୟିକ ରାଷ୍ଟ୍ର ବା ଭାରତ କେମିତି, କେନ୍ଦ୍ର କେମିତି ବହୁତ ଶକ୍ତିଶାଳୀ, ରାଜ୍ୟଠାରୁ ବହୁତ ଶକ୍ତିଶାଳୀ। ତେଣୁ ଏହାକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ, କିମ୍ବା ଐକ୍ୟିକ ରାଷ୍ଟ୍ର ମଧ୍ୟ କୁହାଯାଏ। କେତେବେଳେ କେତେବେଳେ ଐକ୍ୟିକ ରାଷ୍ଟ୍ର ପୁରା ଐକ୍ୟିକ ରାଷ୍ଟ୍ର ହୋଇଥାଏ, ଯେମିତିକି ଜୈବିକାନ ପରିସ୍ଥିତି ସମୟରେ। ତେଣୁ ଏହିଭଳି ଭାବରେ ପିଲାମାନେ ବୁଝ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପୁଣି ପଢ଼ିବା କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି ପ୍ରଶାସନିକ ବ୍ୟବସ୍ଥା ବଣ୍ଟନ ହୋଇଛି, କେମିତି ଆର୍ଥିକ ବ୍ୟବସ୍ଥା ବଣ୍ଟନ ହୋଇଛି ଏହି ସମୟରେ। ତେଣୁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି କ'ଣ ହେବ ନା ସବୁ ନୋଟିଫିକେସନ୍ ଆସିବ ଯେ କେବେ କ'ଣ କ୍ଲାସ୍ ହେଉଛି ତୁମେ ଦେଖିପାରିବ, ଏବଂ ଆନନ୍ଦରେ 100 ମାର୍କସ୍ ଟାର୍ଗେଟ୍ ରଖିକି ଆଗକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ମାତରମ୍।